ପ୍ରଶାସନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା ନୂଆ ଅପଡେଟ୍ ପୁଣି ମାରି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା ଫେଡ୍ରି କରିପାରେ ବହୁ କ୍ଷୟକ୍ଷତି ଏପଟେ ରାଜ୍ୟରେ ଶୀତ କମିଛି ହିଟ୍ ୱେଭ୍ ଜାରି ଆଗକୁ ବଢ଼ିବ ତାତି ଘରୁ ବାହାରିବା ମନା ବୃଦ୍ଧ ଶିଶୁ ସାବଧାନ ଆଗକୁ ହେବ ନିଆଁ ବର୍ଷା ଏବେଠୁ ସତର୍କ କରାଇଲା ପାଣିପାଗ ବିଭାଗ ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ସତ୍ୟ ଆପଣ ଦେଖୁଛନ୍ତି ଆଜିର ତାଜା ଖବର ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ ତେବେ ମାରି ଆସୁଛି ପୁଣି ଏକ ଭୟଙ୍କର ବାତ୍ୟା ଫେଡ୍ରି ମାଡାଗାସ୍କରକୁ ହିଟ୍ କରିବ ଭୟଙ୍କର ବାତ୍ୟା ଫେଡ୍ରି କାଟାଗୋରୀ 4 ଝଡ଼ ରୂପ ନେଇ ସ୍ଥଳଭାଗ ଲ୍ୟାଣ୍ଡଫଲ ପୂର୍ବରୁ ପବନ ବେଗ 150 କିଲୋମିଟରରୁ ଅଧିକ ରହିବା ଆଶଙ୍କା କରାଯାଉଛି 2 ସପ୍ତାହ ତଳେ ଇଣ୍ଡୋନେସିଆ ନିକଟରେ ସାମୁଦ୍ରିକ ଝଡ଼ ଫେଡ୍ରି ସୃଷ୍ଟି ହୋଇଥିଲା ଫେବୃଆରୀ 6 ତାରିଖରେ ଇଣ୍ଡୋନେସିଆ ନିକଟରେ ସୃଷ୍ଟି ହୋଇଥିଲା ଫେଡ୍ରି 14 ଦିନ ଭିତରେ ଭାରତ ମହାସାଗରରେ 4000 ମାଇଲ ଅତିକ୍ରମ କରିଛି ଏହି ବାତ୍ୟା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେଡ୍ରି ଝଡ଼ର ଆଖି କଏଦ ହୋଇଛି ଭାରତ ମହାସାଗର ଉପର ଦେଇ ଗତି କରିବା ସମୟରେ ଏହି ବାତ୍ୟାର ଚିତ୍ର କଏଦ ହୋଇଛି ଅତି ଭୟଙ୍କର ଦୃଶ୍ୟ ମାଡାଗାସ୍କର ମହାବାତ୍ୟା ଉଗ୍ର ରୂପ ଧରି ଆଗକୁ ବଢ଼ୁଛି ତେବେ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ସୂଚନା ଭୀଷଣ ସାମୁଦ୍ରିକ ଝଡ଼ ଫେଡ୍ରି କାଟାଗୋରୀ 4 ହରିକେନ୍ ରୂପ ନେଇ ମରିସସ୍ରେ ଉତ୍ତର ପାଖ ଦେଇ ପାର କରିବ ସାମୁଦ୍ରିକ ଝଡ଼ ପହଞ୍ଚିବା ପୂର୍ବରୁ ମରିସସ୍ରୁ ସବୁ ବିମାନ ଉଡ଼ାଣ ରଦ୍ଦ କରାଯାଇଥିଲା ତେବେ ମାଡାଗାସ୍କରର ମଞ୍ଜରୀ ଓ ଫାର୍ ଫାଙ୍ଗାନା ମଝିରେ ହିଟ୍ କରିପାରେ ଏହି ଫେଡ୍ରି ଏହି ସାମୁଦ୍ରିକ ଝଡ଼ ବହୁ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି ଶୁକ୍ରବାର ରାତି କିମ୍ବା ଶନିବାର ପର୍ଯ୍ୟନ୍ତ ମାଡାଗାସ୍କରରେ ଝଡ଼ର ପ୍ରଭାବ ରହିବ ମାଡାଗାସ୍କରରେ ବର୍ଷା ବନ୍ୟା ସାଙ୍ଗକୁ ଭୂସ୍ଖଳନ ଆଶଙ୍କା ରହିଛି ଏହା ସହ ବଡ଼ ବଡ଼ ଜୁଆର ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିପାରେ ଆଉ ଏପଟେ ଓଡ଼ିଶାରେ ଶୀତ ସମାପ୍ତ 2-3 ଦିନ ମଧ୍ୟରେ ତାପମାତ୍ରା 35 ଡିଗ୍ରୀ ଛୁଇଁବ ହିଟ୍ ୱେଭ୍ ଜାରି ଓଡ଼ିଶାରେ ଏବେ ଶୀତ ସରିଯାଇଛି ସମଗ୍ର ରାଜ୍ୟର ଉଭୟ ଦିନ ଓ ରାତିର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି ତେବେ ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଛୁଇଁବ ଆଗକୁ ଖରାର ପ୍ରକୋପ ଆହୁରି ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶାରେ ପ୍ରଚଣ୍ଡ ଖରା ହେବ ଖରା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ ଏହି ସମୟରେ ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିପାରେ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି ତେବେ ଗତକାଲି ଦିନ 12ଟା ବେଳେ ଭୁବନେଶ୍ୱରର ତାପମାତ୍ରା 34 ଡିଗ୍ରୀ ଛୁଇଁଯାଇଥିଲା